इन्फोर्समेंट पाई हमें माने और कलेक्टर कलेक्टर मैम और मु निजे हमें माने बुलिबो और तापर देखिबे कि कू दुकान खुली आई छी तांको हमें बंद करिबो देनो पहले हमारे टाउन पुलिस और सबू थाना में हमारा डेली मास्क कोविड इन्फोर्समेंट चाली छी और प्रतिदिन हमें माने मतलब फाइन्स और से सोशल डिस्टेंसिंग की गाइडलाइंस को हमें माने से इंश्योर कराई छी पर नाइट कर्फ्यू की जो सब गाइडलाइंस अच्छी एबे हमें माने निजे इंश्योर करिबे एस डी पी ओ मु सब कलेक्टर मैडम सब निजे बुला के पूरे टाउन में से देखिबे क्या नहीं अवेयरनेस तो सब माने जानी छंदी सब निजे जानी छंदी कि मास्क पहनना है पर सो इट इज़ नॉट अबाउट देयर ओन सेफ्टी इट इज़ अबाउट ऑल पब्लिक सेफ्टी ऑल्सो इफ़ यू आर नॉट वेयरिंग मास्क अगर हमें खुद नीचे मुँह मास्क पहने भी नहीं तो मुँह अपनी हेल्थ को तो मुँह करेंगे करूँगा ही पर बाकी सब पब्लिक को भी हेल्थ को ख़राब करेंगे तो ये अवेयरनेस नहायत ही दरकार कि हमें पूरे पब्लिक के लिए कर रहे हैं तो मानेंगे सब पूरी गाइडलाइंस अच्छी पूरा आइन अच्छी हमें मास्क फाइन तब केस भी हो पारे पर ए मुँह सब समस्त नयागढ़ वासियों से अनुरोध करीबी कि कृपया हमें माने मिल के मिसी के से कोरोना को हमें हटाना है अपन भी मास्क पहने तू हमें माने भी बहुत भलो लगे वो कि यदि मास्क के एक बोलते भी मुँह काटे भी नहीं तो मुझे भी बहुत भले लगे वो कि समझ माने से गाइडलाइंस का वो कर रहे हैं हमारे नयागढ़ में पांचटा अर्बन एरियाज अच्छी अर्बन एरिया रे नाइट कर्फ्यू 144 आम जारी करटारे आमर अदर देन एनी असेंशियल एक्टिविटीज जोटा अच्छी ऑल अदर एक्टिविटीज रो क्लोज डाउन हम आउ जेहेतु एबे केसेस बढ़ुची आम ओडिशा रे भी बढ़ुची आउ नयागढ़ रे भी केसेस डे बाय डे बढ़ुची आमको रिस्ट्रिक्ट करिबा पई फर्स्ट ऑफ ऑल आम नाइट कर्फ्यू पई आउ एनफोर्समेंट ऑफ मास्क आउ सेफ डिस्टेंसिंग रो आम स्ट्रिंजेंट करुचु ଏଠାରେ ଆମର ବାଦ ଦିଆଯାଇଛି ଆମର ଯେଉଁ ବି ହେଲ୍ଥ ସର୍ଭିସେସ୍ ପାଇଁ ଯେଉଁମାନେ ଯାଉଛନ୍ତି ସେମାନେ ଦେ କେନ୍ ଗୋ ଫର୍ ହେଲ୍ଥ ସର୍ଭିସେସ୍ ଆମର ମେଡ଼ିସିନ୍ ଦୋକାନ ଯେଉଁଗୁଡ଼ାକ ରହୁଛି ଆଦି ଦେନ୍ ଆମର ଗୁଡ୍ସ ଗାଡ଼ି ଗୁଡ଼ାକ ଯେତେ ଅଛି ସେମାନେ ସବୁ ଆପ୍ଲାଏ କରିପାରିବେ ଯେଉଁମାନେ ଏୟାରପୋର୍ଟ ବଗେରା ଯାଉଛନ୍ତି ସେମାନଙ୍କ ଦେ କେନ୍ ଟ୍ରାଭେଲ୍ ଆଦି ଦେନ୍ ଦ୍ୟାଟ୍ କିଛି ଏଷ୍ଟାବ୍ଲିଶମେଣ୍ଟ ଯେମିତିକି ଆମର ଯେଉଁ ରାତିକୁ ରୋଡ଼୍ ସାଇଡ଼୍ରେ ଇଟରିଜ୍ ଥାଉଛନ୍ତି ଓନ୍ଲି ପ୍ୟାକ୍ଡ ଫୁଡ଼୍ ପାଇଁ ତାଙ୍କୁ ଆଲାଉ ହୋଇଛି ଆଉ ଏଇ ଏସେନ୍ସିଆଲ୍ ସର୍ଭିସେସ୍ ମେନ୍ଲି ଯେଉଁଗୁଡ଼ାକ ହେଉଛି ସେଗୁଡ଼ାକୁ ଛାଡ଼ିକି ଅଦର୍ ଅଲ୍ ସର୍ଭିସେସ୍ ୱିଲ୍ ବି କ୍ଲୋଜ୍ ଡାଉନ୍ ଆଉ ଲୋକଙ୍କର ନନ୍ ଏସେନ୍ସିଆଲ୍ ଆକ୍ଟିଭିଟି ପାଇଁ ବାହାରକୁ ଆସିଲେ ଆମେ ରେଷ୍ଟ୍ରିକ୍ଟ କରିବୁ ଆଉ ଫାଇନ୍ ମଧ୍ୟ ମେଡ଼ିକାଲକୁ ଯଦି ଯାଉଥିବେ ତାଙ୍କର କିଛି ମେଡ଼ିକାଲର କାଗଜ ଥିବ ଆମେ ସେଇଟା ଚେକ୍ କରିବୁ ଯେଉଁମାନେ ଏୟାରପୋର୍ଟକୁ ଟ୍ରାନ୍ସପୋର୍ଟ ଯାଉଛନ୍ତି ସେମାନେ ନିଶ୍ଚୟ ତାଙ୍କ ପାଖରେ ଟିକେଟ୍ ଥିବ ଆଉ ଗୁଡ୍ସ ଭେହିକଲ୍ ତ ଆମେ ତାକୁ ଆଲାଉ କରିବୁ ଆଉ ଆମେ ଚେକ୍ ପଏଣ୍ଟସ୍ ସବୁଆଡ଼େ ରଖିବୁ ସେଇ ହିସାବରେ ଆମେ ଚେକ୍ କରି ଏନ୍ଫୋର୍ସ କରିବୁ ପର୍ଯ୍ୟନ୍ତ ନାହିଁ କିନ୍ତୁ ହେଲେ ବି ଆମକୁ ନିଜକୁ ସତର୍କ ରଖିକି ଏବେ ମାସ୍କ ଯେହେତୁ ଡେ ବାଇ ଡେ ନୟାଗଡ଼ ଆମେ ଟିକେ ଲେଟ୍ ଆମର ଷ୍ଟାର୍ଟ ହୋଇଛି କିନ୍ତୁ ଏବେ ଏଭ୍ରି ଡେ ଆମର କେସେସ୍ ଡବଲ୍ ହେଲାଣି ତ ଆମକୁ ସତର୍କ ହେବାର ଅଛି ଏସ୍ପେଶାଲି କେସେସ୍ ଆମର ଯେଉଁଟା କହୁଛି ମ୍ୟୁନିସିପାଲ ଏରିଆଜ୍ରେ ଆଉ ଯେତେ ବି ଅର୍ବନ୍ ଏରିଆରେ ଯେଉଁଠି ଆମର ପପୁଲେସନ୍ ଟିକେ ବେଶୀ ଅଛି ସେଗୁଡ଼ାକରେ ଆମର କେସେସ୍ ଡବଲ୍ କରୁଛି ତ ଏବେ ନନ୍ ଏସେନ୍ସିଆଲ୍ ଆକ୍ଟିଭିଟି ସେମିତି ବି ଗଭର୍ଣ୍ଣମେଣ୍ଟ କହୁଛି କି ସିନିୟର ସିଟିଜେନ୍ସ ଅଛନ୍ତି ଭଲନେରେବଲ୍ ପପୁଲେସନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ନନ୍ ଏସେନ୍ସିଆଲ୍ ଜିନିଷ ପାଇଁ ବିଲକୁଲ ଆସିବାର ନାହିଁ ଆଉ ଆମର ଯେଉଁ ଯେତେ ବି ଆମର ସପ୍ସ ଅଛି ଯେଉଁଗୁଡ଼ାକରେ ଗହଳି ହେଉଛି ମାର୍କେଟ୍ ହେଉଛି ସମୟ ଦେଖିକି ଆମେ ଦେଖିବା କି ମାର୍କେଟ୍ ସ୍ପେସ୍କୁ ବି ଯଦି ଆମେ ଆଉ ଡିସିପେଟ୍ କରିପାରିବା ଆଉ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଆମେ ନେବୁ ଯଦି ମାର୍କେଟ୍ରେ ଯେଉଁ ଯେତେ ବି ସପ୍ସ ଅଛି ଇଟ୍ ଇଜ୍ ଦ ଓନର୍ସ ଅଫ୍ ଦି ସପ୍କିପର୍ କି ସିଏ ନିଜେ ମାସ୍କ ପିନ୍ଧିବେ ଆଉ ଯେତେ ଜଣ ସେ ଆସୁଛନ୍ତି ତାଙ୍କୁ ସେମାନେ ବି ମାସ୍କ ପିନ୍ଧିବେ ନହେଲେ ଫାଇନ୍ ଆମେ ସପ୍କିପର୍ସଙ୍କଠୁ ବି କରିବୁ ଯେହେତୁ ଏବେ ଡିଫିକଲ୍ଟ ହେଉଛି ଆମ ସମସ୍ତଙ୍କୁ ଏନ୍ଫୋର୍ସମେଣ୍ଟ କରିବାରେ ଆମର ଗୋଟେ ବ୍ୟବସ୍ଥା ନୂଆ ଏସ୍ପି କରିଛନ୍ତି କି ଆମର ଗୋଟେ ଭେହିକଲ୍ ଯିବ ଯେଉଁଟାକି ଖାଲି ଭିଡ଼ିଓ ରେକର୍ଡ଼ିଂ ଆଉ ଫଟୋଗ୍ରାଫ୍ସ ନେଇଯିବ ଯେଉଁ ଯେଉଁ ଦୋକାନରେ ଅଛି କି ନାହିଁ ଇଭିନିଂକୁ ଆସିକି ଆମେ ଯେତେ ଫାଇନ୍ ଅଛି ୱି ୱିଲ୍ କଲେକ୍ଟ ମୁଁ କହିବି ସଚେତନତା ବି ଦରକାର ଆମକୁ ଆଉ ଆକ୍ସନ୍ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଦରକାର